ଆରେ କୁକୁଡ଼ା ରାନୀ କଣ କରୁଛୁ ଉପରେ? କଣ ଆଉ କରିବି, ମାଡ଼ ଭୟରେ ଉପରେ ଆସିକି ଲୁଚିଛି। କିସ ଆଉ କହିବି ଲାଜର କଥା। କଣ ଆଉ କହିବି, କହିଲେ କଳି ନ କହିଲେ ଘର ଯାଉଛି ଚଳି। ହେଲେ ନାନୀ ହେଇଛି କଣ କହୁନୁ କାହିଁକି? ଭାଇନା କଣ ହଇରାଣ କରୁଛନ୍ତି ନା କଣ? କଣ ଆଉ କହିବି, ସେଇଆ ଆଉ। ବାହାଘରର ଦୀର୍ଘ 2 ମାସ ହେଇଗଲାଣି। ପିଲାପିଲି ମୋର କିଛି ନାହିଁ ବୋଲି ସେ ବାଡି ପଡା ଧୋବୁଲ ମତେ କେତେ କଥା ଶୁଣଉଛି। ଧୋବୁଲୁ? ଆଲୋ ନାନୀ ଏ ଧୋବୁଲୁ ଟା କିଏ? ଇଏ ପରା ସେଇ ବାଡି ପଡା ମୋର ସ୍ଵାମୀ। ତା ନାଁ ଟା ମୁଁ ଧରିବିନି ତ ସେଥିପାଇଁ ଧୋବୁଲୁ ଡାକୁଛି। ହେଲେ ଏତେ କଥା ମତେ ଶୁଣିଲା ପରେ ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। କାଇଁ ଏମିତି ଅଶୁଭ କଥା ଗୁଡା କହୁଥିଲୁ ନାନୀ? ନା ନା ମରିଗଲି।